ଲୋକ କୁହନ୍ତି, ଯେବେ କେହି ନିଜର ଦୂରକୁ ଚାଲିଯାଏ ତ ବହୁତ କଷ୍ଟ ହୁଏ। ହେଲେ ବେଶୀ କଷ୍ଟ ତ ସେତେବେଳେ ଲାଗେ, ଯେବେ କେହି ନିଜର ପାଖରେ ଥାଇ ବି ଅଣଦେଖା କରେ। ସେଇ ସୁଖକୁ ତ୍ୟାଗ କରିଦେବା କଥା, ଯାହା ଅନ୍ୟର ଦୁଃଖର କାରଣ ହୁଏ। ସୁଯୋଗ ମିଳିଲେ ଭଗବାନଙ୍କୁ ନିଶ୍ଚୟ ପଚାରିବି କି କାହିଁକି ଛାଡ଼ି ଯାଆନ୍ତି ସେ ଲୋକ, ଯାହାକୁ ଆମେ ହୃଦୟରୁ ଚାହୁଁ। ମଣିଷ ତା ପାଇଁ କାନ୍ଦେ, ଯାହା ପାଇଁ ହୃଦୟରେ କିଛି ଅନୁଭବ କରେ। ତୁମକୁ ପସନ୍ଦ ତ ସମସ୍ତେ କରିବେ, ହେଲେ ସେତେବେଳେ ଯେବେ ତାଙ୍କର କାମ ଥିବ। ଯେଉଁ ସମ୍ପର୍କରେ ତମେ ନିଜକୁ ହଜେଇ ଦିଅ, ସେଇ ସମ୍ପର୍କ ତମକୁ ଆଜି ନହେଲେ କାଲି ବହୁତ ଦୁଃଖ ଦେବ। ଭୁଲ ମଣିଷର ବିଜୟ ସେତେବେଳେ ସ୍ପଷ୍ଟ ହେଇଯାଏ, ଯେବେ ଠିକ୍ ଲୋକ ଚୁପ୍ ହେଇଯାଆନ୍ତି। ଠିକ୍ ମଣିଷ ଜୀବନରେ ନିଶ୍ଚୟ ଆସନ୍ତି, ହେଲେ ଠିକ୍ ସମୟରେ ନୁହଁ। ଯେଉଁ ଲୋକ ଜଣେ ସଚ୍ଚା ବ୍ୟକ୍ତିର ହୃଦୟ ଭାଙ୍ଗି ତୃତୀୟ ଜଣଙ୍କ ପାଖକୁ ଯାଏ ଖୁସି ଖୋଜିବାକୁ, ସେ ସବୁବେଳେ ହିଁ ଧୋକା ଖାଏ। ଅନ୍ୟ କାହାକୁ କଷ୍ଟ ଦେଇ ହାସିଲ କରାଯାଇଥିବା ସୁଖର ଆୟୁଷ ବହୁତ କମ୍ ହେଇଥାଏ। ଜୀବନ ବି ସହଜ ଲାଗେ, ଯଦି ଅନ୍ୟଠୁ ଆଶା କମ୍ ଆଉ ନିଜ ଉପରେ ଭରସା ଅଧିକ ଥିବ। ଯେଉଁ ପୁରୁଷକୁ ଅନେକ ନାରୀ ସହ କଥା ହେବାରେ ସକ୍ ଲାଗିଯାଏ, ସେହି ପୁରୁଷ କାହାକୁ ବି ସଚ୍ଚା ପ୍ରେମ କରିପାରିବନି। ଏବେ ମୋତେ କଷ୍ଟ ହୁଏନି କେହି ଛାଡ଼ିକି ଚାଲିଗଲେ, କାରଣ ମୁଁ ସେଇ ସମ୍ପର୍କରେ ଧୋକା ଖାଇଛି, ଯାହା ଉପରେ ମୋର ଗର୍ବ ଥିଲା।